ଜୟ ଜଗନ୍ନାଥ। ଆଜି କିଛି କିଛି କଥା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କଥା ହେଲା ଏଇଆ ଯେ ମୁଁ ମୋର ଦୁଇଟା ଝିଅଙ୍କ ପାଇଁ କିଛି କରିତେ ଚାହୁଁଛି। କିଛି ମାନେ ସେମାନେ ତାଙ୍କ ଜୀବନରେ ସେଇଟା ନ ଶୁଣନ୍ତୁ ଯେଉଁଟା ମୁଁ ଶୁଣୁଛି, ଯେଉଁଟାକି ତାଙ୍କୁ କେହି ନ କହୁ ଯେ ତୋର କ'ଣ ଅଛି, ନା ତୁ ଏ ଘରର ନା ତୁ ସେ ଘରର। ମୁଁ ବହୁତ ଥର ଶୁଣି ସାରିଛି ଯେ ତୁ ଏ ଘର ତୋର ନୁହେଁ। ମୁଁ ସେଇ ଆମ ଝିଅମାନଙ୍କ ପାଇଁ କରିତେ ଚାହୁଁଛି, ତାଙ୍କ ଜୀବନରେ ସିଏ କେବେ ସେଇ କଥାଟା ନ ଶୁଣନ୍ତୁ ଯେଉଁଟା ମୁଁ ଶୁଣିଛି। ଯେଉଁ କଷ୍ଟଟା ମୋତେ ହେଇଛି ସେ କଷ୍ଟଟା ତାଙ୍କୁ ହଉ ବୋଲି। ସେଇଥିପାଇଁ ମୁଁ ଯେତିକି ପାରିବି, ଯେତିକି ପାରିବି ମୁଁ ମୋ ଝିଅଙ୍କ ପାଇଁ କରିବି। କାହିଁକିନା ଭବିଷ୍ୟତରେ ତାଙ୍କୁ ସେଇଟା ଶୁଣିତେ କେବେ ନ ମିଳୁ କାହା ପାଖରୁ। ତାର କଷ୍ଟଟା ମୁଁ ଜାଣିଛି, ଗୋଟେ ମା ହିଁ ଜାଣିପାରେ। ତ କହିବା ଲୋକ ତ କହିଦିଏ, କିନ୍ତୁ ସାମ୍ନାବାଲା ଉପରେ କେତେଟା କଷ୍ଟ ଲାଗେ ତାକୁ, ସେ କଥାଟା ତ ସେ ଜାଣିପାରନ୍ତିନି ନା, କହିଦିଅନ୍ତି। ତ ଆପଣମାନଙ୍କ ବିନା ବି ମୁଁ କିଛି କରିପାରିବିନି। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ମୁଁ ନିଶ୍ଚିତ ଆଗେଇବି, ମୋର ସେ ଭରସା ଅଛି, ମୋ ନିଜ ଉପରେ ବିଶ୍ୱାସ ଅଛି। ମୋ ଝିଅଙ୍କ ପାଇଁ ମୁଁ କିଛି କରିପାରିବି। ତାଙ୍କୁ ମୁଁ ଯେତିକି ପାରିବି ପଢ଼େଇବି, କିନ୍ତୁ ତାଙ୍କ ପାଇଁ ମୁଁ ସେତିକି କରିବାକୁ ଚାହୁଁଛି ଯେଉଁଟାକି ଭବିଷ୍ୟତରେ ସେ କେବେ ନ ଶୁଣନ୍ତୁ ଯେଉଁଟା ମୁଁ ଶୁଣିଛି। ମୁଁ ନିଶ୍ଚିତ ତାଙ୍କ ପାଇଁ କିଛି ନହେଲେ ଗୋଟେ ଘର କରିବି, ଦୁଇ ଜଣଙ୍କର ଦୁଇଟା ରୁମ୍ କରିବି, କରିକି ତାଙ୍କୁ ରଖିବି ମୁଁ ସେଇଠି। ସେ ଯେତେବେଳେ ବି ଆସିବେ ଶାଶୁ ଘରୁ ସେ ସେଇଠି ରହିବେ, ଖୁସିରେ ରହିବେ। ତାଙ୍କୁ ଆଉ କହିବେ କେହି କହିବାକୁ ନଥିବେ ଯେ ଏଇଟା ତୋ ଘର ନୁହେଁ ବୋଲି। ସେ ଗର୍ବର ସହିତ କହିପାରୁଥିବେ, ହଁ ଏଇଟା ମୋ ଘର, ଆଉ ମୋ ଘରୁ ମୋତେ କେହି କାଢ଼ିପାରିବେନି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ କମେଣ୍ଟ କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ। ରହିଲି, ଜୟ ଜଗନ୍ନାଥ।